ଏଇଟା ଡେଲି ରୁଟିନ୍ ଛଡ଼େଇମାନଙ୍କୁ ଧନିଆ ପତ୍ର ଦେବ, ଧନିଆ ପତ୍ର ତୁଳସୀ ପତ୍ର ଧରିବି, ହଁ ଧରିଛି ଏଇପଟେ ଏଇପଟେ ଦେଖ ଧନିଆ ପତ୍ର ଖାଇବାକୁ ପାଗଳ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଦାନ୍ତ ଘଷି ଦେଉଛି, ରାନ୍ଧିକି ସକାଳୁ ଉଠିକି ଦାନ୍ତ ହିଁ ଘଷେନି, ଗଲା ଚୁଙ୍ଗୁଡ଼ି ମାଛ ଦେଖୁଛି, ଆମର ଚୁଙ୍ଗୁଡ଼ି ମାଛ ଝୋଳ ଆଜି ବନାଉଛନ୍ତି। ଆଜି ଦାନ୍ତ ଘଷୁଛି, ଚିଙ୍ଗୁଡ଼ି ମାଛ ଖାଏନି ମୋତେ ମାଛ। ମାଞ୍ଜଟା କ'ଣ ପଇସା ଦିଆ ହେଇନି? ଠିକ ଅଛି, କ'ଣ ଜାଣିଛ? କିଛି ଜାଣିନି, ଏଇ ଯେଉଁ ପାତି ମାଙ୍କଡ଼, ତୁ ମାଙ୍କଡ଼ ହେଇଛୁ, ଆଉ ଯଦି ଯେତେବେଳେ ପଡ଼ିଯିବ ସେତେବେଳେ ତୋର ମାଙ୍କଡ଼ ଛାଡ଼ିଯିବ। ବିଲେଇ ତ ଆଜି ମାଛ ଛାଡ଼ିକି କୁଆଡ଼େ ଯିବନି ଆଉ, ଚିଙ୍ଗୁଡ଼ି ମାଛ ଘୁଙ୍ଗୁଡ଼ି ମାରିବ ମୋ ପୁଅ, ମୋତେ ଖୁସି ଆଜି ଚିଙ୍ଗୁଡ଼ି ମାଛ ଖାଇବ ବୋଲି ଖାଲି ନାଚି ପକଉଛି। ଚିଙ୍ଗୁଡ଼ି ବନା ସରିଲାଣି, ଆଉ ଆମ ସାର୍ଙ୍କୁ ବହୁତ ପସନ୍ଦ ଚିଙ୍ଗୁଡ଼ି, ଆଦିକି ବି ପସନ୍ଦ, ସେ ଖାଇବ ଆଜି ଚିଙ୍ଗୁଡ଼ି ଜଳ ଆଉ ଚିଙ୍ଗୁଡ଼ି ଯଦି କରି। ଆମ ବୋଉ ଆସିଲା ଖାଇବା ଦେଖିକି କୁଆଡ଼େ ସେ ଯାଇଥିଲା, ତା ମା ତାକୁ ଆଣିଲା, ଖାଇବା କଥା କହିଲେ ଦେଖ କେତେ ପ୍ରକାର ହେଉଛି ସେ। ଭାତ ହେଇଛି ଆମର, ଆଉ ଚିଙ୍ଗୁଡ଼ି ଭାଷା ଚାଲିଛି ଆମର, ସଜନା ଶାଗ ବାସୁଛି ହୁଅନ୍ତୁ ଚିଙ୍ଗୁଡ଼ିରେ ପଡ଼ିବ ବୋଲି ଦେଖୁଛି ଆମ ସଜନା ଶାଗ ବାଛି ହୁଅନ୍ତୁ ଚିଙ୍ଗୁଡ଼ି ଭାଜିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆମ ଚିଙ୍ଗୁଡ଼ି ଭଜା ସରିଲା, ଆଉ କେମିତି ଦେଖାଯାଉଛି ଦେଖେ ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା, ପକେଇକି ତରକାରୀ ଦେଖେଇବି ଆଉ, ପିଆଜ ରସୁଣ ଅଦା ଜିରା ଆଉ ସୋରିଷ ପେଷ୍ଟ ଆଶା କରୁଛି ଯେଉଁମାନେ ମସଲା ମସଲି କି ଆଭଏଡ଼ କରିଥିବେ ତ ତାଙ୍କମାନଙ୍କୁ ରେସିପିଟା ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ମସଲା ମସଲି କମ୍ ଯେହେତୁ କିଛି ବି ପକେଇନି, ଖାଲି ପିଆଜ ରସୁଣ ଆଉ ଜିରା ସୋରିଷ ବାଟା ବାଟିକି ଆସି ତରକାରୀ କରିଛି। ଆଶା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଳୁ ମୁଁ ସିଝେଇ ଦେଇଥିଲି ଭାତରେ, ମସଲାରେ ମୁଁ ପାଣି ଆଡ଼ କରିଦେଇଛି, ସେ ଟିକେ ଫୁଟୁ ଫୁଟି ସାରିଲା ପରେ ଚିଙ୍ଗୁଡ଼ି ପକେଇବା। ହଁ ଚାବି ହଜେଇ ଦେଉଛନ୍ତି ବା, ହଁ ତା ବାବା ଦିନେ ଚାବି ହଜେଇ ଦେଇଥିଲେ, ତାଙ୍କ ମୁଣ୍ଡ କରିକି ଆଉ ଚାବି ଦିନ ହଜେଇବୁନି, କ'ଣ କହିବ ଛୁଆ ତକଡ଼ ଫୁଟି ଗଲେ Thank you.
সজনে শাক করতে হবে তারপরে লুণ পকে দাও সজনে শাক তরকারি মিশিয়ে দিতে লুণ কেনালি আমা চিংড়ি সজনে শাক তরকারি এবে প্রস্তুত হয়ে যাচ্ছে আপনার দেখছি এত সুন্দর দেখাচ্ছে সুন্দর দেখা যাচ্ছে না ঘরেই যাচ্ছে তরকারিকে মা গোটে পাত্র রাখি কঞ্চাব কাড়ি দেছে আপনার কেমি চিংড়ি তরকারি বনাওছেন প্লিজ কমেন্ট মাধ্যমে জনাইবে আর যদি মো রেসিপিটা যদি আপনার সমস্ত ভাল লাগলো প্লিজ ঘরে ট্রাই করবে ভাল লাগে এইটি আসি শিখিলি ଆମ ଘରେ ଏମିତି ଦେଖେ ଆମ ବୋଉ କରନ୍ତି ଏତେ ସୁନ୍ଦର ଲାଗୁଛି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଦେଖିବେ ଆମମାନଙ୍କୁ କେମିତି ଲାଗିଲା ଆମ ଆଜି ରେସିପି ଚିଙ୍ଗୁଡ଼ି ତରକାରୀର ରେସିପି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ଲଗେଇବ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବି ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ପଡ଼େ ଜିନିଷରେ କିଛି ମସଲା ମସଲି ପଡ଼େ ରହୁଛି ନମସ୍କାର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍